ବାପା ମାଆଙ୍କୁ ହଇରାଣ କରିଥିବ, ଏଟା ଖାଇବି ସେଟା ଖାଇବି, ଏଟା କର ସେଟା କର, କାହିଁକି ଯିବାର ନାହିଁ। କରୋନା ପାଇଁ ଆମେ ସମସ୍ତେ ଘରବନ୍ଦୀ ଗୃହବନ୍ଦୀ ହୋଇ ରହିଛେ, ରହିବା ମଧ୍ୟ ଭଲ। ଆମେ କିଛି ଦିନ ଏମିତି ରହିଲେ ଆମେ ଭଲ ରହିବା, ଆମ ପରିବେଶ ଭଲ ରହିବ, ଆମ ଗାଁ ଭଲ ରହିବ, ଆମ ରାଜ୍ୟ ଭଲ ରହିବ, ଦେଶ ଭଲ ରହିବ, ବିଶ୍ୱ ଭଲ ରହିବ, ଆମେ ସମସ୍ତେ ଭଲ ରହିବା। ଆଚ୍ଛା, ଆ ପୂର୍ବରୁ ତମମାନଙ୍କୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ପଶୁ ପକ୍ଷୀ ମାନଙ୍କୁ ଚିହ୍ନେଇଲେ, ତାଙ୍କ ରାବ ଶିଖେଇଲେ, ତାଙ୍କ ରହଣୀ ସ୍ଥଳକୁ ସବୁ ଜଣେଇଲେ, ତମେ ସବୁ ଜାଣି ସାରିଛ। ବର୍ତ୍ତମାନ ତମେ କେତେ ଶିଖିଛ ମୋତେ ଟିକେ କହିବ, ମୁଁ କିଛି ଜାଣିନି। ତମେ ମୋତେ କହିଲେ ମୁଁ ଜାଣିବି ତମେ କ'ଣ ଜାଣିଛ। ହେଲା, ବର୍ତ୍ତମାନ ଚିତ୍ରଟି ଦେଖଉଛି, ତମେ ଖାଲି ନା କହିବ, ଚିତ୍ର ମୁଁ ଦେଖେଇବି, ତମେ କହିବ ତାହେଲେ ମୁଁ ଜାଣିନି, ନହେଲେ ମୁଁ କିଛି ଜାଣିପାରିବିନି। ଦେଖ ଏଇଠି କହିଲ, ତୁମେ ବାଇଚଢ଼େଇ କହୁଛ, ଠିକ ଅଛି ବାଇଚଢ଼େଇ। ଏଇଠି କ'ଣ କହିଲ? ହଁ କୁହ ତୁମେ। ମୟୂର, ଠିକ ଅଛି, ମୟୂର ଆମର ଜାତୀୟ ପକ୍ଷୀ। ଆଚ୍ଛା ଆଚ୍ଛା, ଏଇଠି କାଉ, କାଉ ସକାଳୁ କା କା କରେ ଆଉ ଆମକୁ ନିଦରୁ ଉଠେଇ ଦିଅ। ତମେ କାଉ କହିଲ, କାଉର କାମଟା ମୁଁ କହିଦେଲି। ସେମିତି ଦେଖ ଏଇଠି, ହଁ କ'ଣ କହିଲ? କୁକୁଡ଼ା, ହଁ ଠିକ ଅଛି, କୁକୁଡ଼ା, କୁକୁଡ଼ା ଅଣ୍ଡା ଆମେ ଖାଉ, କୁକୁଡ଼ା ଅଣ୍ଡା ଖାଇବା ଆମ ଦେହକୁ ବହୁତ ହିତ। ଆଚ୍ଛା, ତାପରେ ଏଠି ଶୁଆ, ଏଠି କ'ଣ କ'ଣ କହିଲ ତମେ? ଶୁଆ, ହଁ ଠିକ ଅଛି, ଶୁଆ। ତା ଥଣ୍ଟ କେମିତି ଅଛି, କୋଉ ରଙ୍ଗର? ହଁ ଲାଲି ଟୁକଟୁକ ଦେଖାଯାଉଛି, ବହୁତ ଭଲ। ତାପରେ ଏଇଠି ଦେଖ, ହଁ ତୁମେ କୁହ। ଏଠି ପାରା, ହଁ ପାରା, ତା ବି ଠିକ ଅଛି। ତାହେଲେ ତମେ ଏଠି ହଁ କୁ କୁ କରେ କିଏ? କୋଇଲି, ଠିକ ତମେ କହିଲ କୋଇଲି। ଏଇଠି କ'ଣ କୁହ? ବଗ, ବଗ ମାଛ ଖାଏ। ଏଠି ହଂସ, ଏଇଠି ତମେ କହିପାରିଲନି, ମୁଁ କହିଥିଲି ଏଇଟା ହଂସ, ପାଣିରେ ଏମିତି ବିଭିନ୍ନ ପକ୍ଷୀ ଆମେ ଚିହ୍ନିଲେ। ହେଲା, ତା ପୂର୍ବରୁ ତୁମେମାନେ ସବୁ ଗାର ଧରିକି ବିଭିନ୍ନ ପକ୍ଷୀକୁ ଆଙ୍କି ଦେଖେଇଛ, ତାଙ୍କର ରଙ୍ଗ ଦେଇଛ, ତାଙ୍କର ରାବ ବି ଶୁଣେଇଛ, ତେଣୁ ତୁମକୁ କିଛି ଅସୁବିଧା ଆଉ ଏପରେ ଆପରେ ଆମେ ପଶୁକୁ ଚିହ୍ନିବା। ଦେଖ ଏଇଠି ହଁ ଠିକ ଅଛି, ଏଇଠି ହଁ ବାଘ, ଠିକ ଅଛି, ବାଘ ଆମର ଜାତୀୟ ପଶୁ। ଏଇଠି କୁହ ତୁମେ, ତୁମେ କୁହ। ଠେକୁଆ, ତା ବି ଠିକ ଅଛି, ଠେକୁଆର ଲମ୍ବା ଲମ୍ବା କାନ, କାନରେ ଶେଷକୁ ଜାଣିପାରେ ଶତ୍ରୁ ଆସିଲା ବୋଲି। ଆଚ୍ଛା, ଏଇଠି ହାତୀ, ହାତୀ ବଣରେ ରୁହେ। ଏଠି ସିଂହ, ଏଠି କ'ଣ? ସିଂହ, ତମକୁ ବୋଧେ ଦୂରରୁ ଦେଖାଯାଉନି, ଏଠି ସିଂହ, ସେ ବଣର ରାଜା। ଇଏ କୁକୁର, ଠିକ କହିଛ, କୁକୁର ଘର ଜଗେ ଭୋ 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 ହୁଏ। ଏଥର ତମେ ପଶୁ ପକ୍ଷୀ ସବୁ ଚିହ୍ନିଗଲ। ବର୍ତ୍ତମାନ ଆରି ଉପରେ ମୁଁ ଅତି ଛୋଟ ଛୋଟ ଦି ଚାରିଟା ପ୍ରଶ୍ନ ତମକୁ ପଚାରିବି, ତୁମେ କହିବ ଏବଂ ତାପରେ ଖାତାରେ ଲେଖିବ। ଆଗେ କହିଲେ ପିଲେ, କୁକୁର କେମିତି ସରକାରୀ ଡାକ ହୁଏ? କେମିତି? ହଁ କୁହ। ହଁ ଭୋ, ଆଚ୍ଛା। ସେଇଠୁ କାଉ କେମିତି ହୁଏ? କୁହ। କା, ଠିକ ଅଛି, ଆଚ୍ଛା। ତାପରେ ଗଲା, ତାରି ଉପରେ ଆମେ ତମକୁ ପ୍ରଶ୍ନ ପଚାରିବୁ, କିଏ କୋଉଠି ହୁଏ? କହିଲ, ଗାଈ କୋଉଠି ହୁଏ? ତମର ଲାଗିଛି କୋଉଠି? ଗୁହାଳରେ, ଠିକ ଜାଣିଛ। ଛେଳି, ଛେଳି ବି ଗୁହାଳରେ। କୁକୁର, ତମର କୁକୁର ଅଛି, ଦେଖିଛି, କୁକୁର ତମର କୋଉଠି ହୁଏ? ତମ ପିଣ୍ଡାରେ ଶୁଏ। ଗଜଟିଆ କୋଉଠି ହୁଏ? ତମ ଚାଳରେ ବସା କରି ରହିଛି। ଠିକ ଅଛି। ମେଣ୍ଢା,
ହଁ ମେଣ୍ଢା ବି ଗୁହାଳରେ। କୁକୁଡ଼ା ପାଇଁ ଭାଡ଼ି ହେଇଛି, ଭାଡ଼ିରେ ହେଲା। ତାହେଲେ ତମେ ସବୁ ଠିକ୍ କହିଲ। ମୁଁ ତମକୁ ଏଥରକ ଲେଖିବାକୁ ଦେବି, ତମେ ସେ କୋଠରୀ ପୂରଣ କ'ଣ କିଏ କେଉଁଠି ରହେ କୋଠରୀରେ ଲେଖ। ଆଗ ତମର ବୁଝିବା ହେଇଗଲା, ତାପରେ ଆସିବା ଲେଖିବା। ଦେଖ ଏଠି ଲେଖା ହେଇଛି ଘରଚଟିଆ, ତାପଟେ କୋଠରୀ ଦିଆହେଇଛି। ଘରଚଟିଆ କୋଉଠି ରୁହେ? ଏଇନେ ତମେ ଉତ୍ତର କହିଛ, ସମସ୍ତଙ୍କର ମନେ ଅଛି, ତମେ ଏଠି ପୂରଣ କର। এইটা ହେଲା କୋଇଲି କୋଉଠି ରୁହେ? ତାପରେ ଅଛି ପାରା, ତାପରେ ଅଛି କାଉ, ତାପରେ ଗାଈ, ତାପରେ ମେଣ୍ଢା, ମୟୂର। ଲେଖିବା ଆରମ୍ଭ କର, ପୂରଣ କରି ବେଶୀ ସମୟ ନିଅନି, 2 ମିନିଟ୍ ଭିତରେ ତମେ ଲେଖିକି ସମସ୍ତେ ଦିଅ। ଦେଇସାରିଲା ପରେ ତମେ ନିଜେ ନିଜର ସଂଶୋଧନ କରିବ। ତମର ଯଦି କିଛି ଭୁଲ ହବ ସେମାନେ ବାହାର କରିବେ, ତାଙ୍କର ଯଦି ଭୁଲ କରିବ ତମେ ବାହାର କରିବ। ତାପରେ ଉତ୍ତର ଲେଖା ଲେଖି ହେଇ ତମେ ପୂରଣ କରିଦେବ। ଏଇଟା ନିଜ ଭିତରେ ସଂଶୋଧନ କାର୍ଯ୍ୟ। ହେଇଗଲା, ଦେଖେଇଲ। ଏତେ ସବୁ ଠିକ୍ ଲେଖିଛି, ତୁମର ଦେଖେଇଲ। ହଁ ତୁମର ବି ସବୁ ଠିକ୍ ଅଛି। ହଉ, ଏଥରକ ମୁଁ ଗୋଟିଏ ପଶୁର ନାଁ କହିବି, ତୁମେ ତାର ଗୋଟିଏ ଭଲ ଗୁଣ କଥା କହିବ। ଗୋଟିଏ ପଶୁର ନାଁ, ଗାଈ। ଗାଈର ଗୋଟିଏ କ'ଣ ଭଲ ଗୁଣ କହିବ? ତମ ଘର ଗୁହାଳରେ ବା ଗାଈ ଅଛି କହିଲୁ? କହୁନୁ। ହଁ ଦେଖ ପିଲେ, ସେ କହୁଛି ତାଙ୍କ ଗାଈ କ୍ଷୀର ଦିଏ, ସେମାନେ ପିଅନ୍ତି। ଆଉ କ'ଣ? ତମ ଗାଈ କ୍ଷୀରରୁ ତମେ ଛେନା ତିଆରି କର। ଛେନା ବି ଆଉ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଗୋବର ଆମର ଖତ ହୁଏ, ବିଲରେ ଦିଆ ହୁଏ। ବର୍ତ୍ତମାନ ଖରା ଦିନ, ବର୍ତ୍ତମାନ ଖତ ସବୁ ଯିବ ବିଲକୁ। ବିଲରେ ଦେଲେ ଆମ ବିଲର ମାଟି ଉର୍ବର ହବ, ଭଲ ଫସଲ। ଆଉ କ'ଣ କୁହ? ଏ 3ଟି ଗୁଣ ତମେ କହିଲ। ଗାଈ ଆମର ବହୁତ ଉପକାର କରେ, ତେଣୁ ଗାଈକୁ ଆମେ ଗୋମାତା ବୋଲି ପୂଜା କରୁଛୁ। ଆଉ ଗୁହାଳରେ ସବୁ ଗୃହପାଳିତ ପଶୁ ଭାବରେ। ସେମିତି ଆଉ କ'ଣ ଗୃହପାଳିତ ଯୋଉ ପଶୁକୁ ଆମେ ଘରେ ରଖୁ, ଗୃହପାଳିତ କରୁ, ମାନେ ଘରେ ରହନ୍ତି, ତାଙ୍କର ଆମେ ଦେଖାଶୁଣା କରୁ, ସେମାନେ ବି ଆମକୁ କିଛି ତାଙ୍କ ଜିନିଷ ଆମେ କିଛି ବ୍ୟବହାର କରୁ, ଆମର କାମରେ ଲାଗେ। ସେମିତି କହିଲ ଗୃହପାଳିତ ପଶୁ ପକ୍ଷୀ କ'ଣ ସବୁ ରଖିବେ? ପଶୁ ବି କୁହ, ପକ୍ଷୀ କୁହ, ସବୁ ଚଳେ। ଗାଈ କ'ଣ ଭଲ ଲାଗେ? ତାପରେ ମହିଷି, ଠିକ୍ ଅଛି, ମହିଷି ବି ଗୃହପାଳିତ ପଶୁ। ତାପରେ କୁକୁଡ଼ା, ହଁ କୁକୁଡ଼ା ଗୃହପାଳିତ ପକ୍ଷୀ। ତାର ମାଂସ ଖାଉ, ତାର ଅଣ୍ଡା ଖାଉ, ତା ପରରେ ସବୁ ଶୋ ଜିନିଷ ତିଆରି କରି ଘର ସଜାଉ। ତାପରେ କୁହ ପାରା ବି ରଖିଛ? ହଁ ପାରା ରୁହେ, ଛାତ ଉପରେ ଭାଡ଼ି କରି ଆମେ ରଖିଥାଉ, ବାଡ଼ିରେ ଭାଡ଼ି କରି ରଖୁ ପାରା। ତାପରେ କୁହ ହଂସ। ହଁ ହଂସ ମାଂସ ଖାଆନ୍ତି, ହଂସର ଅଣ୍ଡା ମଧ୍ୟ ଖାଆନ୍ତି। ହଂସ ପାଣିରେ ପହଁରେ, ସୁନ୍ଦର ଦେଖାଯାଏ। ପାଣିରେ ପହଁରିଲା ବେଳେ ହଂସ ବହୁତ ସୁନ୍ଦର। ଆଉ ଗୋଟେ କୁହ, ତୁମେ କୁହ ଛେଳି। ଠିକ୍, ଛେଳି ବି ଆମର ଗୃହପାଳିତ ପଶୁ। ଗୃହପାଳିତ ପଶୁ ଭିତରେ ଗାଈ, ମେଣ୍ଢା, କୁକୁର, ଛେଳି ହେଲା, ମଇଁଷି। ପକ୍ଷୀ ଭିତରେ ଶୁଆ, ଶାରୀ, ପାରା, ବଣି, କୁକୁଡ଼ା, ହଂସ, ବତକ, ଏମିତି ସବୁ ଜାଣିଲ ଗୃହପାଳିତ ପକ୍ଷୀ ଆଉ ପଶୁଙ୍କ। ତୁମେ ଆମକୁ ଗୋଟିଏ ଗୃହ କାର୍ଯ୍ୟ ଦେଲି, ତୁମେ ଗାଈ ବିଷୟରେ 5ଟି ବାକ୍ୟ ଲେଖିବ। କେତୋଟି ବାକ୍ୟ ଲେଖିବ? 5ଟି ବାକ୍ୟ ଲେଖିବ। ବାବା ହୁଅନ୍ତୁ କି ମା ହୁଅନ୍ତୁ କି ବଡ଼ ଭାଇ ହୁଅନ୍ତୁ କି ବଡ଼ ଭାଇ ହୁଅନ୍ତୁ, ଯିଏ ତମର ଉପର କ୍ଲାସରେ ପଢୁଛି ତାଙ୍କୁ ଦେଖେଇବ। ଦେଖେଇକି ଯଦି କିଛି ଭୁଲ ହେଲା ସଂଶୋଧନ କରିଦେବ।
ଯଦି ନହେଲା